ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଜୀବନଚର୍ଯ୍ୟାର ଆଉ ଏକ ନୂତନ ଅଧ୍ୟାୟକୁ। ଆଜି ଥିଲା ପବିତ୍ର ପ୍ରଥମାଷ୍ଟମୀ, ଅର୍ଥାତ୍ ସମସ୍ତ ଜ୍ୟେଷ୍ଠ ପୁତ୍ର କନ୍ୟାମାନଙ୍କର ଏକ ବିଶେଷ ଦିବସ। ସେଥି ନିମନ୍ତେ ମୁଁ ପ୍ରଭାତରୁ ଶଯ୍ୟା ତ୍ୟାଗ କରିବା ସହ ସ୍ନାନ କାର୍ଯ୍ୟ ସମାପନ କରି ମୋ ଶରୀରକୁ ସାଜସଜ୍ଜା କରିଦେଇ ତାପରେ ଗମନ କରିଥିଲି ଆମ ଠାକୁର ଗୃହ। ଆଜି ଭଳି ପବିତ୍ର ଦିନରେ ଠାକୁରଙ୍କ ଆଶୀର୍ବାଦ ସହ ଘରର ଗୁରୁଜନମାନଙ୍କ ଆଶୀର୍ବାଦକୁ ଭିକ୍ଷା କରି ତାପରେ ମୋ ମାତାଶ୍ରୀ କରିଥିବା ନାନା ପ୍ରକାର ପିଠାକୁ ଭକ୍ଷଣ କରିସାରିଲା ପରେ ପାଦରେ ଟିକେ ଅଳତାକୁ ଲଗାଇ, କାହିଁକି ନା ସମସ୍ତ ଓଷା ବ୍ରତରେ ଓଡ଼ିଆ ଘରର ଝିଅ ବୋହୂମାନେ ପାଦରେ ଅଳତା ଲଗାଇବା ହେଉଛି ଆମ ପରମ୍ପରା ଓ ସଂସ୍କୃତି। ତାପରେ ମୋ ଗଳାରେ କିଛି ଅସୁସ୍ଥତା ନିମନ୍ତେ ମୁଁ ଔଷଧକୁ ପାନ କରି ପୁନର୍ବାର ଆଶୀର୍ବାଦ ନିମନ୍ତେ ମୁଁ ଗମନ କରିଥିଲି ଆମର ଜଣେ ଖୁଡ଼ିଙ୍କ ଗୃହକୁ। ତାପରେ ସେଠାରୁ ଆସି ମୋର ଭଗିନୀକୁ ତାର ପାଠପଢା କାର୍ଯ୍ୟରେ ସହଯୋଗ କରି ତାପରେ ଆସି ଦେଖିଲା ବେଳକୁ ମୋ ପିତାଶ୍ରୀ ମନ୍ଦିରରୁ କିଛି ପ୍ରସାଦ ଘେନି ଆସିଛନ୍ତି। ତାକୁ କାଢି ପାତ୍ରରେ ସଜାଇ ଦେଲି ଏବଂ ତାପରେ ସେ ପ୍ରସାଦକୁ ସେବନ କରିବାକୁ ବସି ପଡ଼ିଥିଲି। ପ୍ରସାଦର ସ୍ୱାଦ ଅତିଷ୍ଟ ସ୍ୱାଦିଷ୍ଟ ଥିଲା ଏବଂ ମୁଁ ଖାଇସାରିଲା ପରେ ନିଜ ନଖର ସାଜସଜ୍ଜା କରିବାକୁ ଲାଗି ପଡ଼ିଥିଲି। ଆଜି ଯେହେତୁ ମାର୍ଗଶିର ମାସ ଗୁରୁବାର, ସେଥି ନିମନ୍ତେ ଚାଉଳ ବାଟି ଝୋଟି ପକାଇ ଦେଇଥିଲି। ଆଜିର ଜୀବନଚର୍ଯ୍ୟା ଏତିକିରେ ସମାପ୍ତ ରହୁଛି। ଜୟ ଜଗନ୍ନାଥ।